ସାବଧାନ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ନଇଲେ ତୁମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମାନଙ୍କର ପୁରସ୍କାର ନାହିଁ। ଦାନ କରିବା ସମୟରେ ତୁରୀ ବଜାଅ ନାହିଁ। କପଟୀମାନେ ଲୋକମାନଙ୍କଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ଆପଣା ପୁରସ୍କାର ପାଇଛନ୍ତି। ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ନ ଜାଣୁ। ତୁମର ଦାନ ଗୋପନ ରହୁ, ଆଉ ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। କପଟୀମାନଙ୍କ ପରି ପ୍ରାର୍ଥନା କର ନାହିଁ। ସମାଜ ଘରେ ଆଉ ଛକ କୋଣରେ ଠିଆ ହେଇ ପ୍ରାର୍ଥନା କରିବାକୁ ସେମାନେ ଭଲ ପାଆନ୍ତି, ଯେମିତି ଲୋକ ସେମାନଙ୍କୁ ଦେଖିବେ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ଆପଣା ପୁରସ୍କାର ପାଇଅଛନ୍ତି। ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶି ଦ୍ୱାର ବନ୍ଦ କରିଦିଅ, ଆଉ ଏକାନ୍ତରେ ପିତାଙ୍କ ଛାମୁରେ ପ୍ରାର୍ଥନା କର। ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କରନି। ସେମାନେ ଭାବନ୍ତି ଯେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ। ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କ'ଣ ପ୍ରୟୋଜନ, ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମାନେ ଏହି ପ୍ରକାରେ ପ୍ରାର୍ଥନା କର: ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ, ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମର ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେବେ ତୁମେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ ତୁମେ କ୍ଷମା ନ କର, ତେବେ ତୁମର ପିତା ମଧ୍ୟ ତୁମକୁ କ୍ଷମା କରିବେନି।